ଇଲୋ ମାଛ ଚୋରଣୀ କ'ଣ ଆଉ ସାରଥୀ ବାବାଙ୍କ ପଲଙ୍କ ସେବା ମିଳୁନି କି? ରଖିତା ଥିଲୁ ନା ସାରଥୀ ଘର? ଇଲୋ ସାରଥୀ ରଖିଥା, ଆଉ ପଲଙ୍କ ସେବା ମିଳୁନି ବୋଧେ? ଆଉ ଆଣ୍ଠୁଆ ଗୋପାଳ ତୋଠୁ ଆଉ କ୍ଷୀର ଖାଉନି ବୋଧେ? ସେଇପାଇଁ ଏମିତି ଉଦଣ୍ଡିକ ଭଳିଆ ହଉଛୁ। ଏମିତି କାହିଁ ହଉଛୁ? ସୋସିଆଲ ମିଡ଼ିଆରେ ଆସିଲେ, ମିଡ଼ିଆ ସାମ୍ନାକୁ ଆସିଲେ ଏମିତି ଯେଉଁ ଭାଷା ଭାଷା କହୁଛୁ, ତୁ କ'ଣ ଭାବୁଛୁ ତୋର ଇଜ୍ଜତ ମହତ ନାହିଁ ବୋଲି ଆଉ ବି କାହାର ନାହିଁ? ଆଉ ସୋସିଆଲ ମିଡ଼ିଆ ଯିଏ ଚଲେଇଲା ସେ ନଷ୍ଟ ଚରିତ୍ରା। ତୁ ଯେଉଁ ୱାର୍ଡ଼ କହୁଛୁ ତୁ ନିଜେ ଚିନ୍ତା କଲୁ, ତତେ ଯଦି ସେମିତିଆ ୱାର୍ଡ଼ କୁହାଯିବ କ'ଣ କରିବୁ? ଆଉ ତତେ ତ ମୋତେ ରିପ୍ଲାଏ ଦେବାକୁ ବି ମୋତେ ଖରାପ ଲାଗୁଛି। ମୁଁ ତତେ କେମିତି ଭାଷା କହିବି? ଆଉ କେଉଁଦିନ ଅଫଲାଇନରେ ଜୁଟିଲେ ଚପଲ କାଢ଼ି ସେକିବି, ତୋ ଗାଲ ନାଲି କରିଦେବି। ଆଉ ଏଇ ଭିଡ଼ିଓଟା ଯେଉଁ ହାରାମଜାଦା ମାନେ ପଠେଇ ନଥିଲା ଭିଡ଼ିଓ ତ ଧରମ ଭଉଣୀ କି ଦିବାକର ସ୍ୱାଇଁ ଟିକେ ପଠେଇଦେବୁ ତ ଧରମ ଭଉଣୀ କି ତ ଧରମ ମାଇପ ସିଏ ପଲଙ୍କ ସେବା ପାଉଥିବ ତୋଠୁ, ପେଲାପେଲି ହେଉଥିବ। ତା ପାଟି ଖୋଲିଲେ ତ ଖାଲି ପେଲା ପେଲି, କିଏ କାହାକୁ କ'ଣ କଲା, ଇଏ ସିଏ ଯେଉଁ ଭାଷା କହୁଛି କୁହା ନଯାଏ। ଗୋଟେ ସ୍ତ୍ରୀ ଲୋକ ପାଟିରେ ସେ ଭାଷାଟା ପଶିବା ମାନେ ଯାହାର ଇଜ୍ଜତ ମତ ନଥିବ ସେ ଏମିତିଆ ଭାଷା ଧରିବ ହେଲା। ଆଉ ତୋତେ କେବଳ ତୋରି ଭାଷାରେ ହିଁ ବୁଝେଇବାକୁ ପଡ଼ିବ, ବୁଝିପାରିଲୁ? ଅର୍ଲା ଯୁଗି। ଆଉ ଯେଉଁ ଫୋକସ୍ ପ୍ଲସ୍ ଯେଉଁ ଚ୍ୟାନେଲଟା ଦେଖାଉନି ସେ ମୋ ଭିଡ଼ିଓଟା, ତା ନାଁରେ ମୁଁ ନିଶ୍ଚୟ କେସ୍ ଦେବି, ଏତିକି ମନେ ରଖ। ମୋ ବିନା ଅନୁମତିରେ ମୋ ଫଟୋ ଦେଇକି ପକେଇଛି ସେ ଭିଡ଼ିଓ, ତାକୁ ମୁଁ ଛାଡ଼ିବିନି। ତୁ ଭାବିନା ଯେ ସାଧାରଣ ଲୋକ ମାନେ ମଣିଷ ନୁହଁ, ସେମାନେ କିଛି କରିପାରିବେନି। ସେଇ ସାଧାରଣ ଲୋକଙ୍କ ଯୋଗୁଁ ନେତା ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଯାହା ବି ହେଇଛନ୍ତି। ଆଗ ଜନତା, ତାପରେ ନେତା। ଆଉ ଜନତା କ'ଣ କରିପାରନ୍ତି ତୁ ଜାଣିବୁ ସେଇଦିନ। ମାଛ ଚୋରଣୀ, ହିଷ୍ଟ୍ରି ଆଣି, ତୋ ନାଁଟା ଆଜିଠୁ ତୋ ନାଁ ହିଷ୍ଟ୍ରି ଆଣି, ମାଛ ଚୋରଣୀ ଆଉ ସାରଥୀଙ୍କ ରଖିତା। ତୁ ହେଲୋ ସାରଥୀ ରଖିତା, କ'ଣ ଏତେ ୱାର୍ଡ଼ କହୁଛୁ? ତୁ ଯେଉଁ ୱାର୍ଡ଼ କହୁଛୁ ମୋତେ ତ ଖରାପ ଲାଗୁଛି ତୋତେ ସେ ଭାଷା କହିବା ପାଇଁକି। ତୋର ସିନା ଇଜ୍ଜତ ମତ ନାହିଁ, ଆମର କ'ଣ ନାହିଁ? କି ୱାର୍ଡ଼ କହୁଛି? ତୋ ମା ତତେ କେତେ ଘଇତା କରିକି ଜନ୍ମ କରିଥିଲା ହେଲୋ ବାଷ୍ଟାର୍ଡ ଛୁଆ। ପୁରା ମା ଗୁଣକୁ ଛଡ଼େଇକି ଆଣିଛୁ। ମା ଯେମିତି ବେଶ୍ୟାବୃତ୍ତି କରି ସୋନା ଗାଛିରୁ ବୋଧେ ଆଇଛୁ ମା ଝିଅ। ଆଉ ତୋର ସ୍ୱାମୀ ଅଛି ନା ନାହିଁ ବା? ହେଲୋ ହିନ୍ଦୁ ଘର ନାରୀ ସିନ୍ଦୁର କ'ଣ ମୁଣ୍ଡରେ ନାହିଁ? ଘଇତା ଛାଡ଼ିଦେ କି ତୁ? ସ୍ୱାମୀ ବୋଧେ ଛାଡ଼ି ଦେଇଯାଇଛି ତୋର ଏଇ ଉଦଣ୍ଡି ଗୁଣିରେ, ତୋ ସ୍ୱାମୀ ତତେ ଛାଡ଼ି ଦେଇଯାଇଛି। ଆରେ ହାରାମଜାଦା ଦିବାକର, ତୋ ଭଉଣୀ ପାଖକୁ ପଠେଇଦେବୁ ଏ ଭିଡ଼ିଓଟା ମୁଁ ଛାଡ଼ୁଛି ହେଲା। ତୁ ଯେମିତି ନଷ୍ଟ ଚରିତ୍ର, ତମର କ'ଣ ମାନେ ଶିକ୍ଷା ଦୀକ୍ଷା ନାହିଁ? ଯାହାକୁ ଯାହା ମନେ ତାହା କହିଯିବ। ତମ ମା ଭଉଣୀ କ'ଣ ସର୍ବସ୍ୱ